ପ୍ରଥମ ପ୍ରଶ୍ନ ମୁଁ ଆସୁଛି ଆପଣଙ୍କର ଯେ ମୁଁ କହିଦେଉଛି ମୁଁ ତାର କାରଣ କହିଦେଉଛି ପ୍ରଥମ କଥା ହେଲା ଆପଣ ଯଦି ମିଶନ ଶକ୍ତି ବିଭାଗର ୱେବସାଇଟ୍କୁ ଯିବେ ସେ ୱେବସାଇଟ୍ରେ ଆପଣଙ୍କର ଡାଟାବେସ୍କୁ ଯଦି ଆପଣ ଦେଖିବେ 6 ଲକ୍ଷ ମହିଳା ଗ୍ରୁପ 70 ଲକ୍ଷ ମେମ୍ବର ଏ କଥା ସରକାର ତାଙ୍କ ନିଜେ ୱେବସାଇଟ୍ରେ ଡାଟା ଦେଇଛନ୍ତି ଦ୍ୱିତୀୟ ପ୍ରଶ୍ନ ହେଲା ଯେ ଆପଣ କହିଲେ 8% ଯେଉଁଟା ସେ 8% ହେଉଛି ଏହା ଯେତେବେଳେ ଆୟକର ରିଟର୍ଣ୍ଣ ଫାଇଲ୍ ହୁଏ ସେତେବେଳେ ଯଦି 8%ରୁ ପ୍ରଫିଟ୍ ଆପଣ ତଳକୁ ଆସିବେ ତାହେଲେ ଆପଣଙ୍କୁ ଅଡିଟ୍ କରିବାକୁ ପଡ଼ିବ ମୁଁ ତା ତଳକୁ ଯାଉନାହିଁ ମୁଁ 8%ରୁ 10% ଯେଉଁ ପ୍ରଶ୍ନ ଆପଣ କରୁଛନ୍ତି ଯେ 10%କୁ ଆମେ କାହିଁକି ନଯିବା 10% ଗଲେ ଏ ଯେଉଁ ନେଟ୍ ପ୍ରଫିଟ୍ 1920ରେ ଗୋଟିଏ ଗ୍ରୁପ୍ ପିଛା 138,000 ପଡ଼ୁଛି ସେ ଆହୁରି କମିଯିବ ମୁଁ 20%ର 138,000 ଆସିଛି ସେଥିପାଇଁ ଆମେ ଯେଉଁ କାଲକୁଲେସନ୍ କରିଛୁ ଯେଉଁ ପରିସଂଖ୍ୟାନଟି ଆଣିଛୁ ସେ ହାୟର ସାଇଡ଼୍କୁ ନେଇଛୁ